प्रिय छात्र छात्रीगण साहित्य श्रेणी समस्त को मोर स्वागत। आज आम पंचम श्रेणी साहित्य बहिर प्रथम विषय जातीय ध्वजा आम उड़ई फरफर पद्यटी पढ़िबा। एही पद्यटी को रचना करछंती पंडित उपेन्द्र त्रिपाठी। से 1903 मसीहा सेप्टेम्बर 10 तारिख रे जन्म ग्रहण करथिले। पिलांक पई कवि अनेक साहित्य रचना करछंती। सेमानंक मध्यरे कुहू कुहू, ऋणु झुणु, सुलु सुलु, घंटी घागुड़ी, भाई भौणी, मुसी माउसी, हजिला बलद खोजिला ठेई, डालरे मांकड़ मारई डिया, उदय भानु इत्यादि प्रधान। शिशु साहित्यिक पंडित उपेन्द्र त्रिपाठी स्वाधीन भारतर नागरिक मानकर आशा और उन्नति पथरे आगेई जीवार इच्छा को जातीय ध्वजा आम उड़ई फरफर पद्यटी सरल और सुंदर भावे उपस्थापन करछंती। पिलामाने मु कविताटी को आवृत्ति करुछि, तुमे मन देई सुन। विदेशी अधीन थिला देश से काहे भोगुथिलु किते जे आमे देश स्वाधीन आजी आमे काहाकु नाही डर जातीय ध्वजा करिबु सेही काम जातिर इतिहासे रहिब आम नाम कर्तव्य पथ धरि होइबु अग्रसर जातीय ध्वजा ओकिला रहिबे नहीं रखिबु जाति पेता निजको बलि दे स्वदेश सेवा व्रत करिबु जीवन जातीय ध्वजा उड़ई फरफर जातीय ध्वजा उड़ई फरफर। अछुआ नहे केही सभिए भाई आम सभिंका हित पाई करिबु आमे काम समस्ते आपनार जणिके नु
ଧ୍ୱଜା ଆମ ଉଡ଼ଇ ଫର ଫର। ଶୁଣ, ଆସ ଏବେ କବିତାଟିକୁ ପଢ଼ିବା ଓ ବୁଝିବା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। କ୍ଲେଶର ଅର୍ଥ କଷ୍ଟ। ବହୁ ବର୍ଷ ପୂର୍ବେ ଇଂରେଜମାନେ ଆମ ଦେଶ ଭାରତକୁ ଶାସନ କରୁଥିଲେ। ସେହି ସମୟରେ ଆମ ଦେଶବାସୀ ଅନେକ ଦୁଃଖ, କଷ୍ଟ ଓ ଅତ୍ୟାଚାର ସହିଥିଲେ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ଧ୍ୱଜା ଅର୍ଥ ପତାକା। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ଭାରତ ଇଂରେଜ ଶାସନରୁ ମୁକ୍ତ ହୋଇଥିଲା। ଆଜି ଆମେ ସ୍ୱାଧୀନ, ଆମର ଆଉ କାହାକୁ ଡର ନାହିଁ। ଜାତୀୟ ଧ୍ୱଜା। ପ୍ରତ୍ୟେକ ସ୍ୱାଧୀନ ଦେଶର ଗୋଟିଏ ଗୋଟିଏ ଜାତୀୟ ଧ୍ୱଜା ବା ଜାତୀୟ ପତାକା ଥାଏ। ଆମ ଦେଶ ଭାରତର ଜାତୀୟ ଧ୍ୱଜାକୁ ଚକ୍ରଧ୍ୱଜ ବା ତ୍ରିରଙ୍ଗା ବୋଲି କୁହାଯାଏ। କାରଣ ଆମ ଜାତୀୟ ପତାକାର 3ଟି ରଙ୍ଗ ଅଛି। ଉପର ରଙ୍ଗ ନାରଙ୍ଗୀ, ଶକ୍ତି ଓ ସାହସର ପ୍ରତୀକ, ଯଥା ଆମେ ସାହସୀ ଓ ବଳୁଆ ଅଟୁ। ମଝି ରଙ୍ଗ ଧଳା, ସତ୍ୟ ଶାନ୍ତିର ପ୍ରତୀକ, ଯଥା ଆମେ ସର୍ବଦା ସତ୍ପଥରେ ଯିବା ଓ ଶାନ୍ତିପ୍ରିୟ ହେବା। ତଳେ ସବୁଜ ରଙ୍ଗ ଉର୍ବରତା, ବିକାଶ ଓ ସମୃଦ୍ଧିକୁ ବୁଝାଏ। ଆମ ଭାରତ କୃଷି ପ୍ରଧାନ ଦେଶ। ଦେଶର ସମୃଦ୍ଧି କୃଷି ଉପରେ ନିର୍ଭର କରେ। ତେଣୁ ଆମ ସରକାର କୃଷିର ବିକାଶକୁ ବେଶୀ ଗୁରୁତ୍ୱ ଦିଅନ୍ତି। ଧଳା ରଙ୍ଗ ମଝିରେ ଦେଖ ଚକ୍ର ଚିହ୍ନ, ପ୍ରଗତିର ପ୍ରତୀକ। ଆମେ ସମସ୍ତେ ମିଳିମିଶି କାମ କରିବା, ଆମ ଦେଶକୁ ପ୍ରଗତି ପଥରେ ଆଗେଇ ନେବା। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ବର୍ତ୍ତମାନ ଆମେ ଭଲ କାମ କରି ଜାତି ଇତିହାସରେ ଆମର ନାମ ଓ ଯଶ ରଖିବୁ। କର୍ତ୍ତବ୍ୟ ପଥ। ଆମେ ଆମ ଦେଶ ଓ ଜାତି ପାଇଁ ଯେଉଁ ସବୁ କାମ ଗୁଡ଼ିକ କରିବା ଉଚିତ, ଏହାକୁ କର୍ତ୍ତବ୍ୟ ପଥ କୁହାଯାଏ। ଯଥା ଦେଶର ସମ୍ପତ୍ତି ସୁରକ୍ଷା କରିବା, ଜାତୀୟ ପତାକାକୁ ସମ୍ମାନ ଦେବା, ନିଜକୁ ଦେଶ ସେବା ପାଇଁ ଗଢ଼ି ତୋଳିବା, ଦେଶର ନିୟମ ମାନି ଚଳିବା, ସ୍ୱଚ୍ଛ ଓ ସୁନ୍ଦର ଭାରତ ଗଢ଼ିବା। ଆମ କର୍ତ୍ତବ୍ୟ ପଥରେ ଆମେ ଆଗେଇ ଚାଲିବା। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ବ୍ରତ। ବ୍ରତର ଅର୍ଥ ସଂକଳ୍ପ। ଦେଶ ସେବା ପାଇଁ ସଂକଳ୍ପ କରିବା। ଆମ ଦେଶରେ କେହି ଭୋକିଲା ହୋଇ ଅର୍ଥାତ୍ ଖାଇବାକୁ ନ ପାଇ ମରିବେ ନାହିଁ। ସମସ୍ତଙ୍କୁ ଖାଦ୍ୟ, ବସ୍ତ୍ର ଓ ରହିବା ପାଇଁ ଘର ଖଣ୍ଡେ ମିଳିବ। ନିଜର ପ୍ରାଣ ବଳି ଦେଇ ଆମେ ଆମ ଦେଶ ଓ ଜାତିର ସମ୍ମାନ ରଖିବୁ ଓ ଦେଶ ସେବା ପାଇଁ ସଂକଳ୍ପ ନେବୁ। ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର ଜଣେକେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ହିତର ଅର୍ଥ ମଙ୍ଗଳ। ଆମେ ସମସ୍ତେ ଭାରତବାସୀ, ଭାଇ ଭାଇ। ଛୁଆଁ ଅଛୁଆଁ ଭେଦଭାବକୁ ଭୁଲି ସମସ୍ତଙ୍କ ମଙ୍ଗଳ ପାଇଁ କାମ କରିବା। କେହି ଆମ ପାଇଁ ପର ନୁହନ୍ତି, ସମସ୍ତେ ଆମ ନିଜର। ପିଲାମାନେ ଏବେ ବହିରେ ଥିବା ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିବା। ଆମ ଦେଶ ପରାଧୀନ ଥିବା ବେଳେ କ'ଣ ଅସୁବିଧା ହେଉଥିଲା? ଆମ ଦେଶ ପରାଧୀନ ଥିବାବେଳେ ଆମେ ବିଦେଶୀମାନଙ୍କ ଅତ୍ୟାଚାର ସହି ଅତି ଦୁଃଖରେ ଦିନ କାଟୁଥିଲୁ। ତେଣୁ ଆମ ଦେଶର ଉନ୍ନତି ହୋଇପାରୁନଥିଲା। ଖ. ଦେଶ ସ୍ୱାଧୀନ ହେବା ପରେ ଆମେ କେଉଁ କାମ କରିପାରିବା ବୋଲି କବିତାରେ କୁହାଯାଇଛି? ଉତ୍ତର. ଦେଶ ସ୍ୱାଧୀନ ହେବା ପରେ ଆମେ ଆମର କର୍ତ୍ତବ୍ୟ କରିବା ସହିତ ଉନ୍ନତି ପଥର ଯାତ୍ରୀ ହେବୁ। ଆଉ କେହି ଯେପରି ଭୋକରେ ନ ରହିବେ ସେଥିପ୍ରତି ମଧ୍ୟ ଧ୍ୟାନ ଦେବୁ। ସମସ୍ତଙ୍କ ହିତ ପାଇଁ କାମ କରିବୁ। ଦେଶ ସେବାକୁ ଆମ ଜୀବନର ବ୍ରତ ରୂପେ ଗ୍ରହଣ କରିବୁ। ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ?
ଜାତିର ଟେକ ରଖିବା ପାଇଁ ଆମେ ସବୁ ଭେଦଭାବ ଭୁଲି ସମସ୍ତଙ୍କର ମଙ୍ଗଳ ପାଇଁ କାମ କରିବା। ଆମ ଦେଶରେ ଯେପରି କେହି ଭୋକିଲା ନ ରହନ୍ତି ସେଥିପ୍ରତି ଦୃଷ୍ଟି ଦେବା ସହିତ ଦେଶ ପ୍ରେମର ବହ୍ନି ହୃଦୟରେ ଜାଳିବା। ସ୍ୱଦେଶ ସେବାକୁ ନିଜ ଜୀବନର ବ୍ରତ କରିବା। ନିଜ ପ୍ରାଣବଳି ଦେଇ ଦେଶ ଓ ଜାତିର ମହତ ରଖିବା। ଧ୍ୱଜା ସହିତ ଯେପରି ଫରଫରର ସମ୍ପର୍କ ଅଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ସହିତ ଯାହାର ସମ୍ପର୍କ ଅଛି ତାହାକୁ ସେହି ଶବ୍ଦ ପାଖରେ ଲେଖିବା। କ ଝରଣା କଳକଳ, ଓଦା ସରସର, ରାଗ ଗରଗର, ଚାଲି ତରତର, ଶୀତ ଥରଥର। ତଳେ କବିତାରେ ଥିବା କେତେକ ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପୂର୍ବରୁ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ବିଦେଶୀ ଶାସନ, ଜାତୀୟ ଧ୍ୱଜା, କର୍ତ୍ତବ୍ୟ ପଥ। ଯେପରି ବିଦେଶୀ ପାଇଁ ସ୍ୱଦେଶୀ, ସେହିପରି ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ପାଇଁ କ'ଣ ହେବ ଲେଖ? ସ୍ୱାଧୀନ ପରାଧୀନ, ଭଲ ମନ୍ଦ, ପର ଆପଣା, ହିତ ଅହିତ। ଯେପରି କର୍ତ୍ତବ୍ୟ ଶବ୍ଦ ସହ ପଥ ଶବ୍ଦ ମିଶି କର୍ତ୍ତବ୍ୟ ପଥ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ ଯେଉଁ ଶବ୍ଦରେ ପଥ ଯୋଗ କରି ନୂଆ ଶବ୍ଦ ଗଢ଼ି ହେବ ସେଗୁଡ଼ିକୁ ଲେଖ। ସତ୍ୟପଥ, ଧର୍ମପଥ, ଗତିପଥ, ଛାୟାପଥ, କର୍ମପଥ, ଜ୍ଞାନପଥ। ପତାକାର ଆଉ କେତୋଟି ପ୍ରତିଶବ୍ଦ ଲେଖ? ଝଣ୍ଡା, କେତନ, ବାନା, ନିଶାଣ। କବିତାର ପରବର୍ତ୍ତୀ ଅଂଶ ଆଗାମୀ ଦିନରେ ପଢ଼ିବା। ମୋର ଶିକ୍ଷଣ କାର୍ଯ୍ୟ ଏଇଠି ରଖୁଛି। ସମସ୍ତଙ୍କୁ ମୋର ଶୁଭେଚ୍ଛା, ଧନ୍ୟବାଦ।